ଝିଅ ବାହାଘରକୁ ନେଇ କମିବ ବାପା ମାଆଙ୍କ ଚିନ୍ତା। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଝିଅ ବାହାଘର ପାଇଁ ସରକାର ଦେବେ 51,000 ଟଙ୍କା। କାରଣ ଝିଅ ବାହାଘର ପାଇଁ ଟଙ୍କା ଦେବେ ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ମିଳିଲା ରାଜ୍ୟ ସରକାରଙ୍କ ମଞ୍ଜୁରୀ। ଏହି ଯୋଜନାରେ ଝିଅ ବାହାଘର ଲାଗି ମିଳିବ 51,000 ଟଙ୍କାର ଅର୍ଥ ସହାୟତା। ତେବେ କାହାକୁ ଓ କେମିତି ମିଳିବ ଏ ସୁବିଧା, ସେ ନେଇ ଆସିଛି ଗାଇଡ଼ଲାଇନ୍। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଗାଇଡ଼ଲାଇନ୍ ଅନୁସାରେ ଝିଅର ବୟସ 18 ବର୍ଷରୁ ଅଧିକ ଓ ପୁଅର ବୟସ 18 ବର୍ଷରୁ ଅଧିକ ହୋଇଥିବା ଦରକାର। ପ୍ରଥମ ଥର ବିବାହ କରିଥିଲେ ଏହି ସୁବିଧା ମିଳିପାରିବ। ସେହିପରି ବିଧବା ମହିଳାଙ୍କୁ ପୁନଃବିବାହ ପାଇଁ ମଧ୍ୟ ଏହି ସହାୟତା ପ୍ରଦାନ କରାଯାଇଛି। ମୋଟ ସହାୟତା ରାଶି 51,000 ଟଙ୍କା ମଧ୍ୟରୁ 35,000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ। ଏଥିସହ 10,000 ଟଙ୍କାର ଗିଫ୍ଟ ପ୍ୟାକେଟ୍ ପ୍ରଦାନ କରାଯିବ। ବାକି 6,000 ଟଙ୍କା ବିବାହ ସାଜସଜ୍ଜା ପାଇଁ ଦିଆଯିବ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆବେଦନଗୁଡ଼ିକୁ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ ଭିତ୍ତିରେ କରାଯିବ। ଧାର୍ଯ୍ୟ ଲକ୍ଷ୍ୟଠାରୁ ଆବେଦନ ସଂଖ୍ୟା ଅଧିକ ହେବ, ସେଠାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରୁ ସହାୟତା ପାଉଥିବା ପରିବାରଗୁଡ଼ିକୁ ଅଗ୍ରାଧିକାର ମିଳିବ। ଅନୁସୂଚିତ ଜାତି ଓ ଜନଜାତି, ବିଧବା, ଭିନ୍ନକ୍ଷମ ଓ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ପ୍ରାଥମିକତା ଦିଆଯିବ। 2025-26 ଆର୍ଥିକ ବର୍ଷ ପାଇଁ ଆଗତ ବଜେଟରେ ଏହି ଯୋଜନା ପାଇଁ 12 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ତେବେ ନ୍ୟୁଜ୍ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ।